देखि पार्थ दीप उठी आई तो हेलो हाय जय जगन्नाथ वेलकम करछि आपण मानको मो यूट्यूब चैनल रे। तो आज जेहेतु महाशिवरात्रि तो महाशिवरात्रि उपलक्षे समस्त को मो तरफ हार्दिक हार्दिक अभिनंदन। तो आज महाशिवरात्रि तो समस्त सांगसाथी मिसिकी चलतु मंदिर फंदिर जावा खूब एंजॉय करवा मजामस्ती करवा। तो चलतु जावा सांग मान पाखु कौन सब करुँच मत तो लगुच सब शोथे गधिया गुराक चलतु जावा उठेवा तापर मंदिर जावा खूब मजामस्ती एंजॉय करवा आपण मान सहित शेयर करवा। वीडियो टी लास्ट पर्यंत देखु। सुधाब अरे उठुनु आज जागरटा कौन एत शोचु बस्ती का हस्ती ब्रो आ गए भालो कभी कल्टी लो में। अरे उठुनु उठे एडा अरे उठुनु जागरटारे भी शोचु उठे ना ना अरे उठुनु रात कौन कर ना ना तू भीतर था तू भीतर था जा जेल कब्जी गोपाल दास गोटे दिन ना सब बेले था भीतर था आ कोन जीविनी हम जाऊ चल रील करे अरे खोल रील करे जाऊ अरे खोलु नो तू जा था भीतर था तो डका होची सेतळ आसुनु एबे खोलुनु थाउ। तो बर्तमान आम बाहर मंदिर जावाक तो बाहर पूरा रेडी हो जाइछु तो चलतु जा मंदिर। तो बर्तमान आम आसी पहुँच जाइछु राधाकृष्ण मंदिर देखते राधाकृष्ण मंदिर चलतु जा भितर को। गलु न फोन पे कहीं तोर तो फोन पे नहीं काली पैसा नबो काली काली पैसा नबो चिंता देखो दे स्पेशल रखि देलो दाम पे चिंता फुल दे एला बता दे। तो वर्तमान दीप किना किनी पूरा पूजा सामग्री किना किनी सरलानी तो चलतु जा मंदिर। गुप्तचर बोली जा नारायण भला कार्य भक्त बर्तमान मंदिर दर्शन सरीगला बर्तमान बाहर जाऊे तोर केते टका लाग रे 50 टका पैसा नबू हाँ न नेला हबनी ने खाऊ कौन आम पिला तुम नौ पैसा थैंक यू सो मच जाऊ 50 टका दे। फुल केते भाई फुल केते अरे बाड़ी को कहूनु फुल केते भाई फुल केते फुल दे ना एटा नै जीबी फुल दम जरी काई भाई जरी चला चला चला
ଟଙ୍କା 10 ଟଙ୍କା ଆଉ କଣ ଆମ ଘର ପାଖରେ 2 ଟଙ୍କାରେ ବିକୁଛନ୍ତି ଏଇଟା 10 ଟଙ୍କା ଏବେ ଏଠି ଲେଖା ହେଇଛି ବେ ଏଇଟା କଣ 10 ଟଙ୍କା କଣ ଲେଖା ହେଇଛି ଡଲାର ଲେଖା ହେଇଛି ଆଁ? ଡଲାର ଆଉ କଣ 5 ଟଙ୍କା ଦେଇ ଦଉଛ ଆମ ଘର ପାଖରେ 2 ଟଙ୍କାରେ ମିଳୁଛି ଆଉ ଯା ତମ ଘର ପାଖ ଏଇଟା ବା ଆମ ଘର ପାଖ ସ୍ମାର୍ଟ ବୟ ଚାଲ ହରି ଏଠି ଯଦି ବୟସର ଫୁଲା ଫୁଲା ଦୀପ ଫିପ ସବୁ ବିକା ବିକି କରୁଛନ୍ତି ବହୁତ ଚାଲାକ ବ୍ରୋ ବସିଲା ଏକା ଏକା ଖାଇ ଦଉଛ କହିଲେ ଡାକିଲେ କଣ ହବ ଆଗୁଟା ଡାକିବା କଥା ନା ଆଉ ତମେ ଏକୁଟିଆ ଖାଇବ ନା ତମର ଓଷା ଫୋଷା କିଛି ନାହିଁ ନ ଖାଇକି ମୋ ପାଇଁ ପୂଜା କର ମରିବ ସବୁ ପାର୍ବତୀଟା ହେଇକି ଆଲେ ତମେ ଖାଅ ନ ଖାଉ ତ ଛେନା ପୁଟ ଟିକେ ଖାଇ ଦରାଳିଆଟା ନା ତମ ଜାଗର ବାହାର କରୁନ ଜାଗର ଖାଇବି ଜାଗର ମୁଁ କରେ ହଁ ମୁଁ ଖାଇବି ଜାଗର କରେ ସନ୍ଧ୍ୟାରେ କୁଆଡେ ଯିବ? କହିଛନ୍ତି ଭଗବାନ ସ୍ଥାନରେ ଆଙ୍କର ଆସିକି କହିଛନ୍ତି ମୋ ପାଇଁ ନ ଖାଇକି ଜାଗର କର कौन है ये लोग कहाँ से आते हैं ସନ୍ଧ୍ୟାରେ କୁଆଡେ ଯିବା ଆମେ नाच मेरी जान ବର୍ତ୍ତମାନ ଗଙ୍ଗନର ଛକକୁ ଆସିଥିଲୁ ଜୁସ୍ ପିଇବା ପାଇଁ ଏଇଠି ରାଜେଶ ଭାଇ ଦେଖା ହେଲେ ଭାଇ କୁଆଡେ ଆସିଛ ମୁଙ୍ଗୁଡିବା ପାଇଁ ଆସିଛ ଝିଅରା ବା ରାତିରେ ବାହାରିବେ ବାହାରିଲେ ଏବେ ତ ମନ୍ତ୍ର ହଉ ଚାଲୁ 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 ଖାଇବି ସବୁ ଖାଇବି କାଲି ଆଜି ଫ୍ରିଜରେ ରଖି କଣ କହିଲେ ତୁ ଦିଅ ଯାହା ଦଉଛ ଦିଅ 6ଟା ଦିଅ ଦିଟା ତାର ଗୋଟେ ମୋର ତାର ଗୋଟେ ମୋର ମୋର ନାହିଁ ତାର ଗୋଟେ ମୋର ତୁ ଏଠି ଆମ ଦୋକାନରେ ଖାଇକି ଆଇଲୁ ତାର ଗୋଟେ ମୋର ଗୋଟେ ତୁ ଖାଇକି ଆଇଲୁ ସର୍ବସ୍ୱ କିଣିଦବୁ ପେଟ ନା ଗାଡିଆ ଜୁସ୍ ରେଡି ହଉଛି ବର୍ତ୍ତମାନ ଜୁସ୍ ପିଇଦବା ଜୁସ୍ ଖାଇପାରିବୁନି ଜୁସ୍ ପିଇଦବା ଆଉ ବର୍ତ୍ତମାନ ଜୁସ୍ ପିଇବାକୁ ଆସିଛୁ ଆଉ ଇଏ ବାବୁ ଜଣେ ଟୋଟାଲି ଖାଉନାହାନ୍ତି ପିଉନାହାନ୍ତି କିଛି ନାହିଁ ଭଲ ମାଇକିନାଟେ ପାଇବେ ଭବିଷ୍ୟତରେ ମତେ ଯାହା ଲାଗେ ପିଇଦବା ପିଇଦେଇକି ଯିବା ଆଉ ତୋର ଆଜି ଜାଗରରେ ବି ଛୁଟି ନାହିଁ କେଟିଏମ ବାବୁ ତୁ ଦେଖି ଦେଇକି ହେଲମେଟଟା ପିନ୍ଧି ଦଉଛୁ ନା ଆରେ ପଇସା ଉଠେଇଲୁ କେତେ ଟଙ୍କା ଉଠେଇଲୁ 2 ଲକ୍ଷ ଟଙ୍କା 2 ଲକ୍ଷ तेरा बाप यहाँ छोड़कर गया था कि तेरी माँ ବର୍ତ୍ତମାନ ସମୟ ଆସିକି 2ଟା ପାଖାପାଖି ହେଲାଣି ବିଜେରିକା ଲିଙ୍ଗରାଜ ମନ୍ଦିର ପାଖକୁ ଆସୁଛନ୍ତି ତ ଜାଗର ଯେହେତୁ ଦର୍ଶନ କରିବା ପାଇଁ ଆସିଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ବହୁତ ଗହଳି ଥିଲା ତୁ ମୁଁ ତ ବର୍ତ୍ତମାନ ଆମେ ମାଉସିଆ ମନ୍ଦିରରୁ ବାହାରିଲୁ ଦ୍ୱିପହରୁ ଆସିଥିଲୁ 2ଟା ବେଳୁ ଆସିଥିଲୁ ସନ୍ଧ୍ୟା 5ଟା ହେଇଗଲାଣି ରିଲ୍ ବହୁତ କଲୁ ଆଉ ବହୁତ ମଜାମସ୍ତି କଲୁ ତ ବର୍ତ୍ତମାନ ଯାଉଛୁ ବୁନ୍ଦା ବୁନ୍ଦା ବୁଲଉଛି ପାଣି ବି ପିଆ ହେଇନି ସେ ପାଣି ପିଇନାହାନ୍ତି ଆମେ ତ ଖାଇ ପିଇକି ଖାଇନି ଜୁସ୍ ପିଇଛି ତ ବର୍ତ୍ତମାନର ଟାଇମ୍ ଆସିକି 7ଟା ପାଖାପାଖି ହେଲାଣି ଆମେ 6 ନମ୍ବର ବନଦୁରା ମନ୍ଦିର ଟିକେ ଯାଉଛେ ସେଇଠି ଦୀପ ଜାଳିବା ତ ଚାଲନ୍ତୁ ଯିବା ବର୍ତ୍ତମାନ ପଳେଇ ଆସିଲୁ ସମୁଦ୍ର ମନ୍ଦିର ଉପରକୁ ପ୍ରବଳ ଗହଳି ଦେଖନ୍ତୁ
ଏ ଉପରେ ଜଣେ ଜଣେ ବସ ଏ ଉପରେ ଲାଇନ କରି ବସ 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 ବସୁନ ତୁ ମତେ କଣ ଛାଡୁଛୁ ଏପଟେ ଆସ ପ୍ରବଳ ବସିବାକୁ ଜାଗା ନାହିଁ ମୁଁ ତ ଯାଇପାରୁନି ପଛ ଲୋକ କଣ ଛାଡ଼ିବି ତ ବର୍ତ୍ତମାନ ଆମେ ଆସିଛୁ ଦୀପ ଜାଳିବାକୁ ଦେଖନ୍ତୁ ସମସ୍ତେ ଏଠି ବସିଛୁ 5 ଜଣ ଯାକ ଗୋଟେ ଦୀପ ଜାଳି ଦେବୁ ଏତେ ଲୋକ ଲଗେଇଛୁ ଦୀପ ଏତେ ଜଣ ଲଗେଇଲେ ଆମେ ପୁଣି ଲଗେଇନି ସମସ୍ତେ ଦୀପ ଲଗେଇଛନ୍ତି ଆମେ ଦୀପ ଲଗେଇବୁ କର୍ପୂର କିଏ ଆଣେ ତୁ ତ ମୋ ସାଙ୍ଗରେ ଏଇଠି ବହିଛୁ ଫୋନ୍ ଦେଖି ତୋର ଫୋନ୍ ପେ ଅଛି ସମସ୍ତେ ଦୀପ ଜାଳୁଛନ୍ତି ଆରେ ପୁଅ ଦୀପ ଜାଳିବାକୁ ଆଇଛୁ ନା ଖେଳିବାକୁ ଆଇଛୁ ଯାହା ଭାବି ପାରିବୁ बहुत तेज हो रहा है बहुत तेज हो रहा ଇଏ ଟଙ୍କା ବି ଖେଳୁଛି ଆରେ ତମେ ମାନେ ଦୀପ ଜାଳୁଛ ନା ଖେଳୁଛ ଆରେ ଭାଇ ମହାଶିବରାତ୍ରି ମନ୍ଦିରରେ ବହୁତ ଗହଳି ଥିଲା ଯେହେତୁ ଗହଳି ଥିଲା ଆମେ ପଳେଇ ଆସିଲୁଣି ତ ବର୍ତ୍ତମାନ ଯାଉଛୁ ବୁଲିବାକୁ ଏପଟ ସେପଟ ହେଇକି ଟିକେ ବୁଲିବୁ ବୁଲାବୁଲି କରିବୁ ବୁଲାବୁଲି କରିକି ଆଉ ଥରେ ଦୀପ ଉଠିଲା ବେଳକୁ ଆଉ ଥରେ ଆସିବୁ ମନ୍ଦିର ପାଖକୁ ଆଉ ତ ଦେଖିପାରୁଥିବେ ଆପଣମାନେ ଆମର ଦୀପ ଉଠିବା କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଗଲାଣି କେତେ ମାତ୍ରାରେ ଲୋକଙ୍କ ଗହଳି ଅଛି ଦେଖିପାରୁଥିବେ ଆପଣମାନେ ପ୍ରବଳ ଗହଳି तो बर्तमान समय आसिक 10टा पाखापाखि है देखिपे दीप उठी जाइए तो चलतु घर को जावा तो देखिपे बर्तमान में आसिक घर पहुँच जाइए आज महाशिवरात्रि ब्लॉग टी को ये एंड करवा आ भिडियोटी आपण मानू केमती लगी मत कमेंट सेक्शन में जनातु जदि भल लगी जिते मात्रा हो पार्टी सांगसाथी मान सेयार करूँ आपण मैंने जदि मो चैनल नुआ अच्छा ताल आम चैनल को सब्सक्राइब करूँ प्रथम आम वीडियो को देखापी रोची जय जगन्नाथ।